ସେ ନବୀନ ନିବାସ ଠୁ ଦୀର୍ଘ ପାଖାପାଖି 12 ରୁ 14 ଘଣ୍ଟା ପୁରୀ ଗଲାଣି। ନବୀନ ନିବାସ ଠୁ ନବୀନଙ୍କର ଯୋଉ ଗୋଟେ ଏତେ ବଡ ନିଷ୍ପତ୍ତି ଏବେ ଆସିଲା, ଯୋଉ ସମୟରେ ନବୀନକୁ ବଳ ଦରକାର, କିନ୍ତୁ ନବୀନ ଯୋଉମାନେ ବିଧାୟକ ବି ରହିଛନ୍ତି ସେମାନଙ୍କୁ ନିଜ ଦଳଠୁ ନିଲମ୍ବିତ କରିବା, ଆକୁ ଆପଣ ସାର୍ କେମିତି ଦେଖୁଛନ୍ତି? ଦେଖନ୍ତୁ, ନବୀନ ବାବୁଙ୍କର ହଉ ବା ତାଙ୍କ ଉପଦେଷ୍ଟାଙ୍କର ହଉ, ଇଏ ଯୋଉ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ଅନ୍ୟମାନଙ୍କୁ ସତର୍କ କରିଦେବ। ଆଉ ବଡ କଥା ହଉଛି ଦଳ ଭିତରେ ଯୋଉ ଆଭ୍ୟନ୍ତରୀଣ ବିଦ୍ରୋହ ଚାଲିଛି, ବା ଯେହେତୁ ସରକାରରେ ନାହିଁ ବିଜେଡି ବା ନବୀନ ବାବୁ ନାହାନ୍ତି, ତେଣୁ ବହୁତ ବିଧାୟକ ମଧ୍ୟ ସେମାନେ ନବୀନଙ୍କର ଆଉ ଭବିଷ୍ୟତ ନାହିଁ ବା ତାଙ୍କର ଉତ୍ତରାଧିକାରୀ ସେ ଠିକ କରୁନାହାନ୍ତି, ତେଣୁ ସେମାନେ ରହିବାକୁ ଇଚ୍ଛା କରୁନାହାନ୍ତି। ତା ଭିତରେ ଯେତେବେଳେ ଆପଣଙ୍କର ବିଜୟ ମହାପାତ୍ରଙ୍କୁ 2009ରେ ସେ ନିଲମ୍ବିତ କଲେ ଏବଂ ଅକସ୍ମାତ ଭାବରେ ତାଙ୍କୁ ମାନେ ଟିକେଟ ଦେଲେ ନାହିଁ, ସେଇଦିନ ଠାରୁ ବିଜୟ ମହାପାତ୍ରଙ୍କର ମଧ୍ୟ ଭିତରେ ଭିତରେ ରାଗ ରହିଛି ଏବଂ ଷଡଯନ୍ତ୍ର ରହିଛି। ଏବଂ ତାପରେ ପରେ ସିଏ କହିଥିଲେ ଯେ ମୁଁ ଆପଣଙ୍କୁ ସିଂହାସନରୁ ଲାଗିଥିଲା ନା ଏଇଟା କୋଉଠି ନା କୋଉଠି ଲାଗିଥିଲା। ବିଜୟ ମହାପାତ୍ରଙ୍କ ପୁଅକୁ ଯେତେବେଳେ ବିଜେଡି ଟିକେଟ ଦେଇଥିଲା, ତ ଲାଗିଥିଲା କି ଉଭୟଙ୍କ ସମ୍ପର୍କ ଭିତରେ ଯୋଉ ରାଜନୈତିକ ତିକ୍ତତା ଗୋଟେ ଥିଲା, କୋଉଠି ନା କୋଉଠି ଏହାର ପୂର୍ଣ୍ଣଛେଦ ପଡୁଛି ବୋଲି। ନା, ଏଇଟା ଆମେ ମାନେ ବୁଝୁଛନ୍ତି, କିନ୍ତୁ ସେଇଟା ଯେ ବିଜୟ ମହାପାତ୍ରଙ୍କର ପ୍ଲାନ ନଥିଲା କେହି କହିପାରିବେ ନାହିଁ। ଯେ ସେ ବିଜୟ ମହାପାତ୍ର ହେଲେ କଣ କି, ସେ ପଛରୁ ବସିକି ଦେଖୁଛନ୍ତି କଣ ଘଟୁଛି। ଯଦି ବିଜେଡି ଆସିଥାନ୍ତା, ହଁ ନିଶ୍ଚିତ ଭାବରେ ବର୍ତ୍ତମାନ ସିଏ ଦେଖୁଥିଲେ ସେ ପରିସ୍ଥିତି କି, ଯଦି ବିଜେଡି ଆପଣ ସରକାରକୁ ଆସିଥାନ୍ତା ତାହେଲେ ହୁଏତ ବିଜୟ ମହାପାତ୍ର ସମ୍ପୂର୍ଣ୍ଣ ଭାବେ ବିଜେଡି ଆଡକୁ ଢଳି ଯାଇଥାନ୍ତେ ବା ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ହେଇଥାନ୍ତା। ତେଣୁ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ଦେଖିଲେ ଯେ ବିଜେଡି ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ କରୁଛି ଏବଂ ଭଲ ଦବଦବା ରହିଛି, ତେଣୁ ପୁଅକୁ ଯୋଉ ବାଟେ କଳେ ବଳେ କୌଶଳ ହଉ ତାକୁ ବିଜେଡି କି ଭର୍ତ୍ତି କରିଦେଲେ। କିନ୍ତୁ 2000 ଆମର ଏବେକାର 24ର ଇଲେକ୍ସନ ପରେ ଦେଖିଲେ ଯେ ବିଜେଡିର ଆଉ ନାହିଁ, ମାନେ ନବୀନ ପଟ୍ଟନାୟକ ଆଉ ସେଇଭଳି ଭାବରେ ମାନେ ଜନପ୍ରିୟ ନିଜେ ଥାଇପାରନ୍ତୁ କିନ୍ତୁ ତାଙ୍କ ଦଳ ଜନପ୍ରିୟ ଆଉ ନାହିଁ। ତେଣୁ ସେତେବେଳକୁ ସିଏ ତାଙ୍କ ଷ୍ଟ୍ରାଟେଜି ବଦଳେଇକି ବର୍ତ୍ତମାନ ଯେତେବେଳେ ମୋକିମ ସିଆଡୁ ପଳେଇ ଆସିଲେ କଂଗ୍ରେସରୁ, ଏବଂ ସିଏ ବିଜୟ ମହାପାତ୍ରଙ୍କ ସହିତ ମିଶିକିରି ଯାହା ବୁଝା ଯାଉଛି ଗୋଟେ ନୂତନ ଦଳ ଗଠନ କରିବାକୁ ଯାଉଛନ୍ତି। କିନ୍ତୁ ଏଥିରେ ମଧ୍ୟ ତାଙ୍କର ଗୋଟେ ଷ୍ଟ୍ରାଟେଜି ରହିଛି, କାରଣ ଆମେ ଜାଣିବାକୁ ପାଉଛୁ ଯେ ତାଙ୍କ ପୁଅ ବର୍ତ୍ତମାନ ବିଜେପି ଆଡକୁ ଢଳୁଛନ୍ତି ଏବଂ ସେ କୌଣସି ସଭାରେ ବିଜେପି ଆଡକୁ ଢଳିବା ଆମେ ଦେଖୁଥିଲେ। ଚମ୍ପୁଆ ବିଧାୟକଙ୍କ କଥା ଯେମିତି ତାଙ୍କର କୋଉଠି ନା କୋଉଠି ଲାଗି ସାରିଥିଲା କି ନାଇଁ। ଦେଖନ୍ତୁ ଚମ୍ପୁଆ ବିଧାୟକ ସନା ମହାକାଳ ପ୍ରଥମେ ସ୍ୱାଧୀନରେ ଜିତୁଥିଲେ, ଠିକ ଅଛି। ଚମ୍ପୁଆ ଅଞ୍ଚଳରେ ତାଙ୍କର ଦବଦବା ରହିଛି ଏବଂ ପଇସା ଅଛି ଏବଂ ଲୋକଙ୍କୁ ହାତରେ ରଖିଛନ୍ତି, ଠିକ ଅଛି। କିନ୍ତୁ ଖାଲି ଲୋକଙ୍କୁ ହାତରେ ରଖିଲେ ଠିକ ହବ ନାହିଁ। ଯାହା ତାଙ୍କର ଇନକମ ହଉଛି ବା ଯାହା ତାଙ୍କର ଆୟ ବା ଆପଣଙ୍କୁ କହିପାରନ୍ତି ଯୋଉ ଗଳା ବାଟ ପଇସା ଆସୁଛି ତାଙ୍କ ପାଖକୁ, ସେ ଖଣିରୁ ହଉ ଯୋଉଠି ହଉ, ସେଥିପାଇଁ ଗୋଟେ ସରକାରୀ ପ୍ରୋଟେକ୍ସନ ଦରକାର। ସେଇଥିପାଇଁ ବି ଯେମିତି କହିପାରିବା, ସେଇଥିପାଇଁ ତ ସେ କହିଲେ କି କେନ୍ଦୁଝର ପ୍ରତି ସେତିକି ପୂର୍ବ ସରକାର ବା ପୂର୍ବ ମୁଖ୍ୟମନ୍ତ୍ରୀ ସେତିକି ଅନୁକମ୍ପା ଦେଖେଇ ନାହାନ୍ତି ଯେତିକି କେନ୍ଦୁଝରରୁ ନେଇଛନ୍ତି। ତାହେଲେ ସେତେବେଳେ ସେ ତ ଦଳରେ ଥିଲେ, ସେ କାହିଁକି କରୁନଥିଲେ? ସେ କାହିଁକି ପ୍ରତିବାଦ ଓପନଲି କରୁନଥିଲେ ଯେ କେଉଁଝରରେ ବିକାଶ ହଉନାହିଁ, କେଉଁଝରର ବିକାଶ ହଉନାହିଁ? ନା, କହିବାକୁ ସାହସ ନଥିଲା, କାରଣ ସେତେବେଳେ ବିଜେଡି ସରକାରଙ୍କର ଦବଦବା ଥିଲା ଏବଂ ବିଜେଡି ସରକାରଙ୍କର ପ୍ରୋଟେକ୍ସନରେ ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଥିଲେ। ବର୍ତ୍ତମାନ ପରିସ୍ଥିତି ଅଲଗା। କଣ ବିଜେଡି ସାଥିରେ ରହିକି ଆଉ କିଛି ଲାଭ ନାହିଁ। ଆଉ ସଂଯୋଗବଶତଃ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, କେନ୍ଦୁଝରର ଲୋକ, ଇଏ ବି କେନ୍ଦୁଝରର ଲୋକ, ତେଣୁ ସିଏ ଗୋଟେ ଆଳରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସନା ମହାକାଳଙ୍କର ଆଉ ଗୋଟେ ମାନେ ମାଟି ବାଲା ଯୋଉ ପ୍ରେମ ସେଇଟା ଗୋଟେ ଏବେ ବାହାରିଲା। ଆଉ ଦିଟା ଲାଭ ହେଲା।
କଣ ଲାଭ ହେଲା ଯେ ପ୍ରଥମ ଲାଭ ହେଲା ଯେ ମୋହନ ମାଝୀଙ୍କ ସହିତ ରହିଲେ ବିଜେପି ଆଡକୁ ଢଳିଲେ ଏବଂ ନିଶ୍ଚିତ ବିଜେପି ସରକାରର ଛତ୍ର ଛାୟା ତଳେ ରହିଲେ ତାଙ୍କର କୌଣସି ଆଉ ଅସୁବିଧା ହବାର ନାହିଁ। ଆଉ ବିଜେଡିରେ ଯୋଉ ଅନ୍ତକନ୍ଦଳ ଚାଲିଛି ବା ଭାଗ ଭାଗ ହେଇଯାଉଛି, ବହୁତ ଲୋକ ଆସିକି ବିଜେପିରେ ମିଶି ଯାଉଛନ୍ତି, ତେଣୁ ତାହା ଦେଖି ସେ ଦେଖିଲେ ବିଜେଡିର ଆଉ ଭବିଷ୍ୟତ ବୋଧ ହୁଏ ନାହିଁ। ସାର୍ ମୁଁ ଏଠି ଟିକେ ଅଟକେଇବାକୁ ଚାହିଁବି। ସନା ମହାକୁଡ଼ଙ୍କର ଏହା ସ୍ପଷ୍ଟତା ଥିଲା, ମାନେ ହଁ ଓପନଲି ଗୋଟେ ହଁ ରାଜନୈତିକ ହଁ ହଁ ଦଳରେ ହୁଁ ଆଞ୍ଚଳିକ ଦଳରେ ହୁଁ ରହି ହୁଁ ପୂର୍ବ ପାଞ୍ଚ ଥରର ସରକାରକୁ ହୁଁ ଆସିଥିବା ମୁଖ୍ୟମନ୍ତ୍ରୀ ହେଇଥିବା ହୁଁ ହୁଁ ନେତାଙ୍କୁ ଯେତେବେଳେ ସିଏ କହୁଛନ୍ତି କି ନେତା, ସେତେବେଳେ ମୁଖ୍ୟମନ୍ତ୍ରୀ ଏସବୁ କରିନାହାନ୍ତି। ହୁଁ ଏଇଟା କୋଉଠି ନା କୋଉଠି ସିଧାସଳଖ ମାନେ ଅଇନା ଭଳି ଦେଖାଯାଉଥିଲା କି ହୁଁ ସାମ୍ନାରେ ସନା ମହାକୁଡୁ ବିଜେଡି ଛାଡିବାକୁ ଚାହୁଁଛନ୍ତି ହୁଁ କିମ୍ବା ଦଳ ତାଙ୍କୁ ନିଲମ୍ବନ କରିବ। ଏଇଟା ହୁଁ ଗୋଟେ ପ୍ରତିକ୍ରିୟାଶୀଳ ହଁ ରାଜନୀତିରେ ହୁଏ ଆଉ ହୁଁ ହେଇଛି ଅତୀତରେ। ବର୍ତ୍ତମାନ ହୁଁ ହେଲା ସନା ହୁଁ ମହାକୁଡଙ୍କୁ ନେଇକରି ଏଇଟା ହୁଁ କିଛି ଗୋଟେ ବଡ ବିସ୍ଫୋରକ ହେଲା ନାହିଁ। ଆମେ ହୁଁ ଜାଣିଥିଲେ ବି, ଆପଣ ଜାଣିଥିଲେ, ଆମେ ବି ହୁଁ ଆକଳନ କରିଥିଲେ କି ହୁଁ ଏଇଟା ହବ। କୋଉ ହବ ଦିନ ହବ ସେଇଟା ସ୍ପଷ୍ଟତା ନଥିଲା, କିନ୍ତୁ ହୁଁ ହବ। କିନ୍ତୁ ଅରବିନ୍ଦ ମହାପାତ୍ର ସାର୍ ଯୋଉ ହୁଁ ରହୁଛି, ହୁଁ ସେ ହୁଁ କେବେ ସିଧାସଳଖ କହିନାହାନ୍ତି କି ଦଳ ଦେଖନ୍ତୁ ମତେ ଏଇଟା ଦେଖନ୍ତୁ ହଁ କରୁଛି, ମୁଁ ଦଳ ମୁଁ ଏଇଠି ବିରୁଦ୍ଧରେ ଯିବା। ନା ଏଇଠୁ ମୁଁ ଅଟକେଇବି। ଆଜ୍ଞା, ସିଏ ସିଧାସଳଖ କହିନାହାନ୍ତି, ପୁଣି ସିଧାସଳଖ କହିଛନ୍ତି। କେମିତି? ଯେ ସେ ବିଧାନସଭାରେ ଗୋଟେ କିନ୍ତୁ ଥରେ କହିଦେଇଥିଲେ ନା ବାନ୍ଧନ୍ତୁ। ସେ ହଁ ଯେ ସେ ବାନ୍ଧିବାଟା ସାର୍ କହିବା ବାନ୍ଧି ମହଙ୍ଗା ପଡିଲା କି? ସେଇ ଯୋଉ ଗୋଟିଏ କଥା ଯେ ଆଜ୍ଞା, ବିଜେପି ସରକାରର ସେଇ ଦମ ଅଛି ତ, ଯିଏ ସୂତ୍ରଧର ତାଙ୍କୁ ବିଜେଡି ବାନ୍ଧି ପାରିବ। ଦଳର ତାକୁ ବାନ୍ଧି ପାରିବ କି? ଏଇଟା ହଉଛି ଉସ୍କେଇବା। ଉସ୍କେଇବା ତ ନିଶ୍ଚିତ ଭାବରେ ଖାଲି ଆମେ ସାର୍ ମୁଁ ଆଉ ଡାଇରେକ୍ଟ ଟିକେ କହିବା। ଆପଣଙ୍କୁ ମନେ ପକେଇ ଦବାକୁ ଚାହିଁବି, ହଁ ସେ ପର୍ଟିକୁଲାର ଭିକି ପାଣ୍ଡିଆନଙ୍କର ନାଁ ବି ନେଇଥିଲେ କି ଯେତେବେଳେ ହଁ ଆପଣ ହଁ ହଁ ଦଳ ହଁ ପୂର୍ବରୁ ଖାଲି କହୁଥିଲେ କି ଚାବି ହଁ ଚୋରି ହେଇଗଲା, ଅନେକ ଯାହା ସବୁ ବିଜେପି ହୁଁ ହୁଁ ଆଲିଗେସନ ଲଗେଇଥିଲା ବା ହୁଁ ଅଭିଯୋଗ ଆଣୁଥିଲା, ସେ ହୁଁ ସବୁକୁ ବିସ୍ତୃତ କରିଥିଲେ। କହିଲେ ଦମ ଅଛି ତ ବାନ୍ଧିକି ଦେଖାନ୍ତୁ। ବାସ୍ ବାସ୍ ଆଜ୍ଞା, ବାସ୍ ଏଇ ଯୋଉ ଗୋଟେ ସରକାରକୁ ଚୁନୌତି ଦବା କହିପାରିବା ନା, ଏଇଟା ନା ନା ଚୁନୌତି ନା ନା ତାଙ୍କ ନା ପାଇଁ ଥିଲା ନା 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 ବିଜେଡିରେ ଏଇଟା ରହିକି ନା ଦଳକୁ ବିଜେପି କୁ ଚୁନୌତି ଦବା ନୁହେଁ, ବିଜେପିକୁ ଉସ୍କେଇବା। ଉସ୍କେଇବା ଥିଲା, ଉସ୍କେଇବା ଏବଂ ଏଥିରୁ ସ୍ପଷ୍ଟ ଜଣାଗଲା ଯେ ପାଣ୍ଡିଆନଙ୍କ ସହିତ ତାଙ୍କର ଠିକ ଠାକ ନାହିଁ। ନଥିଲା। ଆଚ୍ଛା, ଆଜ୍ଞା, ଯଦି ପାଣ୍ଡିଆନଙ୍କ ସହିତ ଠିକ ଠାକ ନାହିଁ, ଆଜ୍ଞା, ଆଜିର ନିଳମ୍ବନରେ ଆମେ ବୁଝା ପଡିଲା ବା ଆମେ ବୁଝିଗଲେ ଯେ ଆଜ୍ଞା, ପାଣ୍ଡିଆନ ଏଯାଏ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେଇ 2 ନମ୍ବରରେ ଅଛନ୍ତି। ଏଥର ଯୋଉ ବୁଝା ପଡିଗଲା। ବିଜେଡିର ଚାଳକ କହିପାରିବା। ସାର୍ ହଁ ଆଉ ଗୋଟେ ଏଠି ଆଉ ଗୋଟେ ଜିନିଷକୁ ବି ଅଣଦେଖା କରାଯାଇ ପାରିବନି। ହୁଁ 49 ବିଧାୟକ ଥିଲେ, ହୁଁ ଏବେ 48 ବିଧାୟକ ରହିଲେ। ହଁ କିନ୍ତୁ ସେଟା ସବୁଠାରୁ ବଡ କଥା, ନବୀନ ନିଷ୍ପତ୍ତି ନବା କି ପବ୍ଲିକ କରିବା ପୂର୍ବରୁ ହୁଁ 10 ଜଣ ବିଧାୟକଙ୍କୁ ନେଇକି ନବୀନ ନିବାସରେ ବସେଇବା କଣ ହୁଁ ଜରୁରୀ ଥିଲା? ଆଉ 10 ଜଣରୁ ଅଧିକା କାହିଁକି ହେଲେନି? ନା ନବୀନଙ୍କର ଦେଖନ୍ତୁ ତାଙ୍କ ଉପରେ ଭରସା ନଥିଲା, ନା ଭରସା ନିଲମ୍ବନ ଲିଷ୍ଟରେ ହଁ ଆଉ କିଏ ଅଛନ୍ତି ସାର୍? ନିଶ୍ଚିତ ଭାବରେ ଅଛନ୍ତି। ନିଳମ୍ବନ ଶୁଣନ୍ତୁ, ନିଳମ୍ବନ ଗୋଟେ ମୌକା ଆସିଲେ ତ ନିଳମ୍ବନ କରିବେ, ଖାଲି ଖାଲି ତ କରିଦେବେନି। ଏ ଯେମିତି କହିଲେ ଯେ ଦଳ ବିରୋଧୀ କାର୍ଯ୍ୟ, ଦଳ ବିରୋଧୀ କାର୍ଯ୍ୟ କଣ? ସନା ମହାକୁଡ ଡାଇରେକ୍ଟଲି କହିଦେଲେ। ସନା ମହାକୁଡ କୋହୁ ମଧ୍ୟ ତା ଭିତରେ କହିଛନ୍ତି ହଁ କିଛି କିଛି କାମ କରିଛନ୍ତି ବିଜେଡି, ମାନେ କଣ କି ମ କରିକି, କିନ୍ତୁ ବିଜେପି ମୋହନ ମାଝୀ ମୋ ମାଟିର ଲୋକ, ସେ ଯାହା କରିବେ ମୁଁ ତାକୁ ସପୋର୍ଟ କରିବି। ତମେ ଅନ୍ୟ ଗୋଟେ ଦଳର ଥାଇ ଠିକ ଅଛି, ଏମଏଲଏ ହିସାବରେ ସପୋର୍ଟ କରିପାର, କିନ୍ତୁ ଦଳକୁ ଡାଇରେକ୍ଟଲି କହିବା ଯେ କିଛି କହିନାହାନ୍ତି କରିନାହାନ୍ତି କେଉଁଝରରେ, ଏହା କୋଉଠି ନା କୋଉଠି ମାନେ ସନା ମହାକୁଡଙ୍କର ବିଜେପି ଆଡକୁ ଯିବାର ନିଜେ କୁରାଡି ମାରିବା କହିପାରିବା, ନଚେତ ନିଜେ ଚାହୁଁଛନ୍ତି ନା କେମିତି ଚାହୁଁଛନ୍ତି ବାହାନା ଦରକାର। ବାହାନା ଆଚ୍ଛା, ଦରକାର। ଏଠି କିନ୍ତୁ ଅରବିନ୍ଦଙ୍କ କ୍ଷେତ୍ରରେ ଟିକେ ଅଲଗା। ଆଜ୍ଞା, ଅରବିନ୍ଦଙ୍କ କ୍ଷେତ୍ରରେ ଅରବିନ୍ଦଙ୍କ ଭଳି ଅନ୍ୟ ବହୁତ ଅନେକ ମଧ୍ୟ ଅଛନ୍ତି, ଅନେକ ବିଧାୟକ ମଧ୍ୟ। ସେମାନେ କଣ ଆଉ ତାଙ୍କର ଗୁପ୍ତଚର ରଖି ନାହାନ୍ତି ନା? ସିଏ ଆଉ ଜାଣି ପାରୁନାହାନ୍ତି ଯେ କିଏ କିଏ ବିଜେପି ସମ୍ପର୍କରେ ଅଛନ୍ତି ବା ଇଏ ଦଳରୁ ଚାଲିଯିବାକୁ ମଧ୍ୟ ସେମାନେ ଇଏ କରିବେ ନାହିଁ। ନାଇଁ ଏଇଠି ସାର୍, ଆଉ ଟିକେ ଅରବିନ୍ଦ ମହାପାତ୍ରଙ୍କର ବାପାଙ୍କ କାର୍ଯ୍ୟକଳାପ ବିଜେଡି କି ସୁହାଉନି କି? ନା ଶୁଣନ୍ତୁ, କେମିତି ସୁହାଇବ କୁହନ୍ତୁ? କାରଣ ବିଜୟ ମହାପାତ୍ର ବର୍ତ୍ତମାନ 3ଟା ତୀରରେ ରହିଛନ୍ତି। ଗୋଟେ ହେଲା ଯେ ବିଜେପି କି ଯଦି ପୁଅ ଚାଲିଯାଏ, ବିଜେପି ଆଡକୁ ଢଳି ଯାଇ ପାରନ୍ତି। ବିଜେଡିରେ ଥିଲା ବୋଲି ଠିକ ଅଛି, ବିଜେଡି ବି ହାତ ରହିଲା ଏବଂ ନୂଆ ଦଳ
ଗୋଟେ କରିବେ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲିଛି। କିନ୍ତୁ ବିଜୟ ମହାପାତ୍ରଙ୍କର ଯୋଉ ଷ୍ଟ୍ରାଟେଜିଟାକୁ ଏଟା ସମସ୍ତେ ବୁଝିପାରୁଛନ୍ତି। କଥା ହଉଛି କଣ, ଆଗରୁ ଯୋଉ କୂଟନୀତିଜ୍ଞ ଚାଲ ସବୁ ଚାଲୁଥିଲେ ସେଗୁଡାକ ଏତେ ଜଣା ପଡୁନଥିଲେ, ସେ ସାଇଲେଣ୍ଟ ରହୁଥିଲେ ସବୁ ରହୁଥିଲେ, କିନ୍ତୁ ତାଙ୍କର ଯେ ଭିତରେ ଭିତରେ ଗୋଟେ ଆକ୍ରୋଶ ରହିଛି ଏବଂ ଚାଲ ସେ ଖେଳୁଛନ୍ତି ସବୁବେଳେ, ଏଇଟା ସମସ୍ତେ ବୁଝିପାରୁଛନ୍ତି, ଏଟା ମାନେ ଅବୁଝା ନାହିଁ। ତ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯୋଉ ଭଳି ଭାବରେ ଏଇ ଯୋଉ ନିଷ୍ପତ୍ତି ନେଲେ ଗୋଟେ ଦୃଷ୍ଟିରୁ ଭଲ, ଗୋଟେ ଦୃଷ୍ଟିରୁ ଭଲ କଣ, ଆହୁରି ଭଲ ହୁଅନ୍ତା ଆପଣ ସୁଜାତା ପାଣ୍ଡିଆନକୁ ନମ୍ବର 2 କରନ୍ତୁ ବା ଦେବୀ ମିଶ୍ରକୁ କରନ୍ତୁ ବା କାହାକୁ ବି କରନ୍ତୁ, କିନ୍ତୁ ଆପଣ ଡିକ୍ଲାର କରିଦିଅନ୍ତୁ। କରିଦେଲେ କଣ ହବ, ଯିଏ ରହିବା କଥା ରହିବେ, ଯିଏ ଯିବା କଥା ଯିବେ, ଆପଣ ପୁନର୍ଗଠନ କରିବେ ଆପଣଙ୍କ ବିଜେଡି କି। କିନ୍ତୁ ଯେହେତୁ ସେଇଟା ଲିଙ୍ଗରିଂ ପ୍ରୋସେସ ହଉଛି, ତାର କାରଣ ଆମକୁ ଯଦିଓ କିଛି କିଛି ଜଣା, ମାନେ ଜଣା କଣ କି, ଆପଣ ଯାହା ହେଲେ ବି ନମ୍ବର 2 ରେ ପାଣ୍ଡିଆନ ରହିବାକୁ ଚାହୁଁଛନ୍ତି ଏବଂ ଅଛନ୍ତି ଏବଂ ତାଙ୍କ ପରାମର୍ଶରେ ହିଁ କାର୍ଯ୍ୟ ଚାଲିଛି ଏଯାବତ, କିନ୍ତୁ ତାଙ୍କୁ ସେ ସେକେଣ୍ଡ କରିପାରିବେ ନାହିଁ। ଯଦି କରିପାରିବେ ନାହିଁ। ତାଙ୍କୁ ଠିକ ଅଛି ସାର୍, ଆମେ ଏବେ ବି ସେତେବେଳେ ବି କୁହାଯାଉଥିଲା କି ପାଣ୍ଡିଆନଙ୍କ ଛତ୍ରଛାୟା ଭିତରେ ବି ବିଜେଡି ଅଛି ଲୁକାୟିତ ଅବସ୍ଥାରେ, ଲୋକାୟତ ଅବସ୍ଥା, ଏବେ ଓପନଲି ରହିଗଲା କି ବିଜେଡି ପାଣ୍ଡିଆନଙ୍କ ଅଛି, ଛତ୍ରଛାୟାରେ ଅଛି ହଁ, ଏବଂ କିଛି ବିରୋଧ କରୁଛନ୍ତି। ଅନ୍ତକନ୍ଦଳ ଦଳ ଭିତରେ ସେ ସ୍ୱାଭାବିକ ଜିନିଷ, ସେ ଅନ୍ତକନ୍ଦଳ ରହିବା ଇଏରେ ହବା ଏଇଟା ସ୍ୱାଭାବିକ ଜିନିଷ। କିନ୍ତୁ ସେ 10 ବିଧାୟକ କାହିଁକି, ସବୁଠାରୁ ଏଇଟା କିନ୍ତୁ ବଡ ପ୍ରଶ୍ନ ଆସୁଛି, ନା 10 ନା କାହିଁକି? ଶୁଣନ୍ତୁ ଯେତେବେଳେ ଶୁଣନ୍ତୁ ନବୀନକୁ ଭରସା ଯୋଗ୍ୟ ସବୁ ବିଧାୟକ ଆସୁନାହାନ୍ତି, ତେବେ ଇଏ କୋଉ 10 ଜଣ ବିଧାୟକ ରହୁଛନ୍ତି ଯିଏ କି ନବୀନଙ୍କର ଭରସା ଯୋଗ୍ୟ ଲୋକ ରହୁଛନ୍ତି? ଶୁଣନ୍ତୁ ନବୀନଙ୍କ ଭରସା ଯୋଗ୍ୟ କଥା କହିଲେ ଆପଣ ପାଣ୍ଡିଆନଙ୍କ ଭରସା ଯୋଗ୍ୟ କୁହନ୍ତୁ। ଆଚ୍ଛା, ପାଣ୍ଡିଆନଙ୍କ ଭରସା ଯୋଗ୍ୟ ଯୋଉ ବିଧାୟକ ମାନେ ତାଙ୍କ ପ୍ରତି ମାନେ ଅନୁଗ୍ରହ ମାନେ ଇଏ ଆନ୍ତରିକତା ଦେଖଉଛନ୍ତି ସାର୍ ବା ଲାଗୁନି ତାଙ୍କ କି ଏ ଅନୁଗ୍ରହ 10 ରହିଛି। ଜଣଙ୍କୁ ନବୀନ ନିବାସକୁ ନିମନ୍ତ୍ରଣ କରିକି ହଁ। ବାକି ଅନ୍ୟ ବିଧାୟକ ମାନଙ୍କୁ ନ ଡାକିବା ଇଏ ଦଳ ପାଇଁ ନା ନା ଶୁଭ ସଂକେତ ନୁହଁ? ନା ସେଇଟା ଆମେ ତରବରିଆ ଭାବରେ କହିପାରିବା ନାହିଁ, ହୁଏତ ପରେ ପରେ 10-10 କରିକି ଡାକି ପାରନ୍ତି, ବା ଏଇ 10 ଜଣଙ୍କୁ ସେ କୋର ଭିତରେ ରଖିବାକୁ ଚାହୁଁଛନ୍ତି। ତେଣୁ ଅନ୍ୟମାନଙ୍କ ବିଷୟରେ ସେ ହୁଏତ କଣ କିଛି ଡାଟା ନେଇଥିବେ, ବା ସେମାନେ ଅନ୍ୟ ଦଳ ସହିତ ସମ୍ପର୍କରେ ଅଛନ୍ତି, ବା ସେମାନେ ହୁଏତ ଏ ଦଳକୁ ଆଗେଇ ନବାରେ ସେମିତି ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ ନାହିଁ, ବା ସେମାନେ ଭିତରେ ଭିତରେ ପାଣ୍ଡିଆନକୁ ବିରୋଧ କରନ୍ତି। ଯଦି ଏହା ହିଁ ହୁଏ, ତାହେଲେ ସେଇ ଯୋଉ 10 ଜଣଙ୍କୁ ଡାକିଛନ୍ତି ସେଇ 10 ଜଣଙ୍କୁ ସେ ତାଙ୍କର କୋର କମିଟି ଭିତରେ ରଖି ତାଙ୍କର ବିଜେଡି ଦଳକୁ ସୁସଂଗଠିତ କରିବାକୁ ଚେଷ୍ଟା କରିବେ, ମତେ ଯେତିକି ଲାଗୁଛି। କିନ୍ତୁ କହିହବନି, କାରଣ ନବୀନ ବାବୁଙ୍କର ଭିତରେ କଣ ଚାଲିଛି ବା ତାଙ୍କ ପରାମର୍ଶଦାତା ମାନଙ୍କର ମନ ଭିତରେ କଣ ଚାଲିଛି ତାହା ଜାଣିବା ଏତେ ସହଜ ନୁହେଁ। ଜଣା ପଡିଯିବ ଆପଣଙ୍କର ଯୋଉ ଯେତେବେଳେ ଆପଣ ଏଇ ରାଜ୍ୟସଭା ପାଇଁ MP ଇଲେକ୍ସନ ଯେତେବେଳେ ହବ, ସେତେବେଳେ ବହୁତ କଥା ପଦାରେ ସାମ୍ନାକୁ ପଡିଯିବ, ଆସିବ ବା ଜଣା ସାମ୍ନାକୁ ପଡିବ, କାରଣ ଜଣା ଏମିତି ପଡିଯିବ। ଅନେକ ଥର ହେଇଛି ବିଜେଡି ହୁଁ ବିଜେପି କୁ ନାଇଁ ନାଇଁ କରିଛନ୍ତି, କିନ୍ତୁ ମୋ ହୁଁ ପରେ ନିରବରେ ହେଉ ପଛେ କି କାଗଜ କଲମରେ ହେଉ ପଛେ ତାଙ୍କୁ ବଢିଆ ସମର୍ଥନ ଜଣାଇଛନ୍ତି, ଜଣାଇ ବଢିଆ ଆସିଛନ୍ତି। ହୁଏତ ବଢିଆ ଏଇଟା ନବୀନଙ୍କର ଆଉ ଗୋଟେ କଣ ଷ୍ଟ୍ରାଟେଜି ହେଇଥାଇପାରେ, କିମ୍ବା ଏଇଟା ହେଇଥାଇପାରେ, ତାଙ୍କର ଗୋଟେ ରଣନୀତି ହେଇଥାଇପାରେ, ନିଶ୍ଚୟ କାରଣ ନା ରାଜନୀତିରେ କିଛି ଅସମ୍ଭବ ନୁହେଁ। କିଛି ଅସମ୍ଭବ ନୁହେଁ। ଯେ ଆପଣ ତ ଦେଖିଲେ, ଆପଣ ତ ଆଜ୍ଞା ଦେଖିଲେ ଏଇ ଯୋଉ 24 ଇଲେକ୍ସନରେ ଆପଣ ପୁରା ଦେଖିଦେଲେ, ରାଜନୀତିରେ କିଛି ବି ଅସମ୍ଭବ ନୁହେଁ, ଅସମ୍ଭବ କେହି ନୁହେଁ। ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି, ଆଜ୍ଞା, କେତେବେଳେ କିଏ ମିତ୍ର କେତେବେଳେ କିଏ ଥ୍ୟାଙ୍କ ଶତ୍ରୁ। ୟୁ ସୋ ମଚ୍ ସାର୍, ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ।